ମୋ ନାଁ ମଙ୍ଗଳ ଚରଣ ଗଉଡ଼। ଆମର ଗାଁ ହେଉଛି ହାତୀଖାଲ। ପ୍ରତିଦିନ ଦୁଇ ଟ୍ୟାଙ୍କି ଆମର ଏଇଥିରେ ହେଉଛି ବଏଲର୍ରେ। ହେଲେ ସେଇଥିରୁ ଅତି କମ୍ରେ 10 ଲିଟର ତେଲ ବାହାରୁଛି। ଆଉ ସେ ତେଲଟାକୁ ଆମେ ବ୍ରହ୍ମପୁର କେବାଡ଼ାରେ ସେଇଟା ସେଲ୍ କରିଦେଉଛୁ। ତା'ର ଚାହିଦା ବି ରହୁଛି, 2000 ଟୁ 3000 ଭିତରେ ରେଟ୍ ରହୁଛି। ଏଥିପାଇଁ ପ୍ରତିଦିନ 8 ଘଣ୍ଟା ପରିଶ୍ରମ କରିବାକୁ, 8-10 ଘଣ୍ଟା ପରିଶ୍ରମ କରିବାକୁ ହୁଏ। ପ୍ରଥମରେ ମୁଁ ଯାଇଥିଲି ମୁନିଗୁଡ଼ା ଅଞ୍ଚଳକୁ, ଆଉ ତାପରେ ଗଲି ମାଲକାନଗିରି, ଆଉ ତାପରେ ଉତ୍ତରାଖଣ୍ଡ ଗଲି। ଦେଖିଲି ଏଇଟା ଗୋଟେ ଭଲ ଜିନିଷ। ଏଥିରେ ଗୋରୁ ଗାଈ, କୌଣସି ପ୍ରକାର ଜଙ୍ଗଲ ପଶୁ ପକ୍ଷୀ ମଧ୍ୟ ଏଇଟା ଖାଉନାହାନ୍ତି। ଆଉ ସେଇଠୁ ଦେଖିଲା ପରେ ବିନା ପାଣିରେ ବି ଏଇଟା ହେଇପାରିବ, କିନ୍ତୁ ପାଣି ସୁବିଧା ଥିଲେ ଅଧିକ ପରସେଣ୍ଟେଜ୍ ହେଇପାରିବ। ତେଣୁକରି ଏଇଟା ଚାଷଟା ଆରମ୍ଭ କଲି। ହଁ, ହେଇପାରିବ ଆଜ୍ଞା। ଲାଭ ତ ଏବେ ଚାଲିଛି ଲାଭରେ, କିନ୍ତୁ 2 ବର୍ଷ ଟିକେ ବହୁତ କଷ୍ଟରେ ଚାଲିଥିଲା। ଏବେ ଲାଭ ଚାଲିଛି ଆଜ୍ଞା। ଆକୁ ଗୋଟେ ଅଟୋମେଟିକ୍ ମେସିନ୍ ଆଣିବା ପାଇଁ ଚିନ୍ତା କରୁଛୁ। ଏ ମେସିନ୍ରେ ଟିକେ ଅସୁବିଧା ହେଉଛି। ଆମର ଅଏଲ୍ ପରସେଣ୍ଟେଜ୍ ଏଇଟା ଅଧିକ ଆସିବ ଆଉ କାମଟା ହେଲେ ସ୍ପିଡ଼ ହେବ।